ହେପାଟାଇଟିସ୍ର ଅର୍ଥ ହେଉଛି ଲିଭର୍ର ଇନ୍ଫ୍ଲାମେସନ୍। ଲିଭର୍ ଯଦି କୌଣସି କାରଣରୁ ଇନ୍ଫ୍ଲାମ୍ ହୋଇଯାଏ ତାକୁ ଆମେ କହୁ ହେପାଟାଇଟିସ୍। ସେ ବିଭିନ୍ନ କାରଣରୁ ହେପାଟାଇଟିସ୍ ହୋଇଥାଏ, ଯଥା ଭାଇରସ୍ ପାଇଁ, ଭାଇରସ୍ କାରଣରୁ ହୋଇଥାଏ। ସେକେଣ୍ଡ ହେଉଛି ଆପଣଙ୍କର ଆଲକୋହଲ କାରଣରୁ ହୋଇଥାଏ, ବିଭିନ୍ନ ଡ୍ରଗ୍ କାରଣରୁ ହୋଇଥାଏ, ଏବଂ ମୋଟାପା କାରଣରୁ ମଧ୍ୟ ହୋଇଥାଏ। ତ ଏଇ ରୋଗ ହେଲେ କ'ଣ ହେବ, ଇଏ ଯେତେବେଳେ ଫାଷ୍ଟ ହେବ କିଛି ବି ଜଣାପଡ଼ିବନି, କିନ୍ତୁ କେତେ କେତେ କ୍ଷେତ୍ରରେ କ'ଣ ହୁଏ, ଏକ୍ୟୁଟ୍ ଲିଭର୍ ଫେଲିଅର୍ ହୁଏ, ଯଥା ଜଣ୍ଡିସ୍ ହୁଏ, ଏବଂ ପେସେଣ୍ଟ ଟିକେ ହେପାଟିକ୍ ଫେଲିଅର୍ ହୋଇଯାଏ ଏବଂ ପେସେଣ୍ଟର ଡେଥ୍ ମଧ୍ୟ ହୋଇଯାଏ, ସେଟାକୁ କହନ୍ତି ଆମେ ଏକ୍ୟୁଟ୍ ଲିଭର୍ ଫେଲିଅର୍। କିନ୍ତୁ କେତେ କେତେ ଜାଗାରେ କ୍ରୋନିକ୍ ଲିଭର୍ ଡିଜିଜ୍ ହୁଏ, ଯେଉଁଟାକି ଆସ୍ତେ ଆସ୍ତେ କ୍ରୋନିକ୍ ହେପାଟାଇଟିସ୍ ଆମେ କହୁ। ସେଠାରେ କ'ଣ ହୁଏ, ସେ ଆସ୍ତେ ଆସ୍ତେ କାଳାନ୍ତରେ ଯାଇକି ଆଇଦାର ସିରୋସିସ୍ ହୁଏ କିମ୍ବା ଲିଭର୍ କ୍ୟାନ୍ସର ହୁଏ। ଶୁଣନ୍ତୁ, ଆମେ ଏଥିପାଇଁ କହୁ, ଯଦି ମନେ କରନ୍ତୁ ଏଇ ରୋଗ ବିଶେଷ କରି ପାଣି ଦ୍ୱାରା ବ୍ୟାପେ, ହେପାଟାଇଟିସ୍ ବିଟା, ତେଣୁ ଆପଣ ଜାଣିଥିବେ କଟକରେ ମଝିରେ ବହୁତ ପ୍ରକାର ହେପାଟାଇଟିସ୍ ମାନେ କାମଳା ରୋଗ ବ୍ୟାପିଥିଲା, କିନ୍ତୁ ଏଥିରୁ ପାଇଁ ଏହାର କାରଣ ହେଉଛି ପାଣି। ପାଣି ଦ୍ୱାରା ଯେଉଁ ଆମେ ଗୁପଚୁପ୍ ଖାଉ, ସେ ଗୁପଚୁପ୍ ଦ୍ୱାରା ବି ମଧ୍ୟ ଆମେ ବହୁ ସମୟରେ ଗୁପଚୁପ୍ର ଯେଉଁ ୱାଟର୍ଟା ସେଥିରେ ଇନଫେକ୍ସନ୍ ହୁଏ, କଣ୍ଟାମିନେସନ୍ ୱାଟର୍ ପାଇପ୍ ଦ୍ୱାରା କେଉଁଠି ଯଦି କଣ୍ଟାମିନେସନ୍ ହୋଇଯାଏ ମ୍ୟୁନିସିପାଲିଟି ୱାଟର୍, ତାହେଲେ ସେଇ କଣ୍ଟାମିନେସନ୍ ଦ୍ୱାରା ହେପାଟାଇଟିସ୍ ବ୍ୟାପିଥାଏ। ଏହା କମନ୍ ଲୋକ ଜାଣିବାର ଗୋଟେ ମୁଖ୍ୟ କାରଣ ହେଉଛି ଜଣ୍ଡିସ୍, ଆନୋରେକ୍ସିଆ, ଭମିଟିଂ, ମାନେ ଆନୋରେକ୍ସିଆ ମାନେ ଖାଇବା ପାଇଁ ଇଚ୍ଛା ହେବନି, କିମ୍ବା ଭମିଟିଂ ହେବ, କିମ୍ବା ପେନ୍ ହେବ, କୌଣସି ପେଟରେ ପେନ୍ ହେବ, ତାହେଲେ ଅଲ୍ଟ୍ରାସାଉଣ୍ଡ କଲେ ଜଣାପଡ଼ିବ ଯେ, କିମ୍ବା ଲିଭର୍ ଫଙ୍କସନ୍ ଟେଷ୍ଟ ଅଛି, ଯେଉଁ ବିଲୁରୁବିନ୍ ସିରମ୍, ବିଲୁରୁବିନ୍, ଏସ୍ଜିଓଟି, ଏସ୍ଜିପିଟି ପରିସ୍ରା ପରୀକ୍ଷା କଲେ ଜଣାପଡ଼ିବ। କିନ୍ତୁ ନିଶ୍ଚୟ ନିଶ୍ଚୟ ଏଇଟା ବର୍ଷା ଦିନରେ ବେଶୀ ସଂକ୍ରମଣ ହୁଏ, ତେଣୁ ଆପଣ ଆମେ ସବୁବେଳେ ପେସେଣ୍ଟମାନଙ୍କୁ କହୁ ଯେ ଜଳ ତୁମେମାନେ ଫୁଟେଇକି ପିଅ, ଫୁଟେଇକି ଫିଲ୍ଟର କରିକିରି, ଯଦି ଆପଣ ଯାହାର କୋଲ୍ଡ ପାଣି ପିଇବାର ଇଚ୍ଛା, ଫିଲ୍ଟର ମାନେ ପ୍ରଥମେ ତାକୁ ଫୁଟେଇ ଦିଅ, ତାପରେ ତାକୁ ଫିଲ୍ଟର କର, ତାପରେ ତାକୁ ଫ୍ରିଜ୍ରେ ରଖ ବଟଲ୍ରେ, ହେଲା। ତ ଏମିତି ଯେ ଆମେ ବିଶେଷ କରି ମନା କରୁ ଯେଉଁମାନଙ୍କର ଗୁପଚୁପ୍, ସେଇଟା ଆମେ ତ ଜାଣିନୁ ସେ କେଉଁ ସସ୍ରୁ ପାଣି ଆଣୁଛନ୍ତି, ତେଣୁ କଣ୍ଟାମିନେସନ୍ ବାହାର ଖାଦ୍ୟ ଏ ବର୍ଷା ଦିନରେ ଖାଇବା ଉଚିତ ନୁହଁ। ମାଛି ବସା ଖାଦ୍ୟ ଏସବୁ ଖାଇବା ଦ୍ୱାରା ମାଛି ବସ ଫ୍ଲାଇଜ୍ ଅଲ୍ସ ଏ ହେପାଟାଇଟିସ୍ ବିକୁ ମାନେ ଇଏ କରେ ବ୍ୟାପା। ତେଣୁ ଆମର ଆୟୁର୍ବେଦିକରେ କ'ଣ ଅଛି, ଆୟୁର୍ବେଦିକରେ ବଢ଼ିଆ ଉପଚାର ରହିଛି, ବିଶେଷ କରି ଲୋକମାନେ ଯେତେବେଳେ ଜଣ୍ଡିସ୍ ହୁଏ ପ୍ରଥମ ଲୋକମାନେ ଆୟୁର୍ବେଦିକ ଟ୍ରିଟମେଣ୍ଟ ପାଇଁ ଆସନ୍ତି। ତେଣୁ ଆମର ଆୟୁର୍ବେଦିରେ ଭୂମି ଅମଳ କି ଗୋଟିଏ ଦ୍ରବ୍ୟ ଅଛି, ଯେଉଁଟାକି ବହୁତ ଭଲ ହେପାଟାଇଟିସ୍ ଜୀବାଣୁକୁ ବି ସେ ମାରିପାରେ, ତା'ର ବିଭିନ୍ନ ଷ୍ଟଡି ରହିଛି। ଏବଂ ଆମେ କ'ଣ କରୁ ଯେ ବିଭିନ୍ନ ଇମ୍ୟୁନୋ ମଡୁଲେଟର୍ସ କହୁ ତାକୁ, ଯେଉଁଟାକି ଆମର ବ୍ୟାଧି କ୍ଷମତା ଶକ୍ତିଟା ବଢ଼ାଏ। ବିଶେଷ କରି ଆମେ ଯେଉଁ ହସ୍ପିଟାଲ, ଆମ ହସ୍ପିଟାଲରେ କ୍ରୋନିକ୍ ହେପାଟାଇଟିସ୍ କେସ୍ ଆମେ ପାଉ, ତାଙ୍କୁ ମାନେ ଯେ କାରଣ ସାର୍, ମୁଁ କହିବି ଯେ ସମସ୍ତେ ଯାହାର ଡାଉଟ୍ ଅଛି ସମସ୍ତେ ଟେଷ୍ଟ କରନ୍ତୁ, ତା ଯଦି ଟେଷ୍ଟରେ ପଜିଟିଭ୍ ହୁଏ ତାହାର ନିହାତି ଔଷଧ କରନ୍ତୁ। ଏବଂ ଏଇଟା ବିଶେଷ କରି ସେକ୍ସୁଆଲ୍ ଟ୍ରାନ୍ସମିସନ୍, ଇଞ୍ଜେକ୍ସନ୍, ଯେଉଁ ଇନଫେକ୍ଟେଡ଼୍ ଇଞ୍ଜେକ୍ସନ୍ ଏବଂ ଆପଣଙ୍କର ନିଡ଼ିଲ୍ସ, ଏଇ ଦ୍ୱାରା ଏଇଟା ବ୍ୟାପେ। ତେଣୁ ଏଇଟାକୁ କେମିତି ଏଭଏଡ଼୍ କରିବେ ଲୋକମାନେ, ଯଦି କୌଣସି କଣ୍ଟାମିନେସନ୍ ହୁଏ, ବ୍ଲଡ଼୍ ଟ୍ରାନ୍ସଫ୍ୟୁଜନ୍ ଆଗରୁ ଆମେ ସମସ୍ତଙ୍କର ସ୍କ୍ରିନିଂ ହୁଏ, ତେଣୁ ସେଥିରେ ଜଣାପଡ଼େ ହେପାଟାଇଟିସ୍ ବି ଅଛି କି ନାହିଁ। ସେମାନେ ସାଇଲେଣ୍ଟ କ୍ୟାରିୟର୍, ତାକୁ ଆମେ କହୁ କ୍ୟାରିୟର୍, ଯେ ସେମାନେ କ୍ୟାରି କରୁଛନ୍ତି, ତାଙ୍କର କିଛି ମ୍ୟାନିଫେଷ୍ଟେସନ୍ ନାହିଁ, କିନ୍ତୁ ସେମାନେ ଅନ୍ୟକୁ ବ୍ୟାପିବେ। ବ୍ୟାପିଲେ କ'ଣ ହେବ, ମୁଁ ଆପଣଙ୍କୁ ଆଗରୁ ବି କହିଛି ଯେ ସେଇଟା ଲିଭର୍ କ୍ୟାନ୍ସର୍ ହୁଏ, ଯେଉଁଟାକି ଲିଭର୍ କ୍ୟାନ୍ସର୍ରେ 100% ଫାଟାଲିଟି ରୁହେ। ତ ଏ ହେଉଛି କଥା, ତେଣୁ ସମସ୍ତେ ସଜାଗ ରହିବା ଉଚିତ, ଏବଂ ଆମେ ହେପାଟାଇଟିସ୍, ୱି ସୁଡ଼୍ ନେଭର୍ ୱେଟ୍ ହେପାଟାଇଟିସ୍।